ସମସ୍ତଙ୍କୁ ଶୁଭ ସକାଳ। ଜୟ ଜଗନ୍ନାଥ, ଜୟ ମା କ୍ଷେତ୍ରପାଳି। ହଁ, ଆଜିର ସକାଳଟି ମୋର ମାଙ୍କ ପାଖରୁ ହିଁ ଆରମ୍ଭ ହେଉଛି। କାହିଁକି ନା ଆଜି ଥିଲା ମାର ପୂଜା। ହଁ, କହିବାକୁ ଗଲେ ତାର ହିଁ ଦିନ। ଆଉ ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ଗାଁରେ ଗ୍ରାମ ଦେବତୀ ଥାଆନ୍ତି ଏବଂ ଗ୍ରାମ ଦେବତୀ ପାଖରେ ଏହି ପୂଜା କରାଯାଏ, ଯାହାର ନାଁ ପାର୍ବଣ ବୋଲି କୁହାଯାଇଛି। ଏହି ପୂଜାଟି ଷଷ୍ଠୀ, ସପ୍ତମୀ ଏବଂ ଅଷ୍ଟମୀରେ କରାଯାଏ। ପ୍ରତ୍ୟେକ ବର୍ଷ ଭଳି ଏହି ଦଶହରାରେ ମା ଏ ଧରାପୃଷ୍ଠକୁ ଆସିଥାନ୍ତି ଅନେକ ରୂପ ନେଇ ଏବଂ ଅନେକ ଯାତ୍ରା ପାଇଁ ପ୍ରସ୍ତୁତ ହେଉଥିଲେ। ନନା ଏଇଠି ପୂଜା କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ହୋମ କୁଣ୍ଡଟା ପ୍ରସ୍ତୁତ କରାଯାଇଛି। ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ସେମାନେ କଳସ ଯାତ୍ରାରେ ବାହାରି ଗଲେ ଆଉ ମୁଁ କିଛି ସମୟ ମାଙ୍କ ସହିତ ବିତେଇଲି। ଆଉ ମୋତେ ତ ମା ସେଦିନ ବହୁତ ସୁନ୍ଦର ଦେଖାଯାଉଥିଲା। ଏମିତିରେ ତ ମୋ ମା ବହୁତ ସୁନ୍ଦର, କିନ୍ତୁ ସେଇଦିନ କାହିଁକି ଜାଣି ଲାଗୁଥାଏ ଯେ ମୋତେ ସେ ଆଉ ଚାହିଁକି ରହିଛି କି। ବହୁତ ସୁନ୍ଦର। ହଁ, ମା ବି ବାଦ୍ୟର ତାଳେ ତାଳେ ଝୁମୁଥାଏ। ମା, ତୁ ପ୍ରତିବର୍ଷ ଏମିତି ହିଁ ଆସୁଥା। ଜୟ ମା କ୍ଷେତ୍ରପାଳି।